ଶେଷରେ କେମିତି ମେସିନ୍ ଲଗାଇ ଉଠାଯାଉଛି ମାଟି। ଏ ହେଉଛି କୋରେଇ ବ୍ଲକ କରଦା ପଞ୍ଚାୟତର ପଡ଼ୋଶା ଗାଁରେ ଥିବା ଖେଳ ପଡ଼ିଆ। ଏ ପଞ୍ଚାୟତରେ ଅଧିକାଂଶ ଲୋକ ଗରିବ ଶ୍ରେଣୀର ଜବ୍ କାର୍ଡଧାରୀ। ସରକାରଙ୍କ ନିୟମ ଅଛି, ମନରେଗା କାର୍ଯ୍ୟ ଜବ୍ କାର୍ଡଧାରୀମାନେ କରିବେ, କିନ୍ତୁ ଏଠି ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି ଶାସକ ଦଳର ପୁଞ୍ଜି ନେତା ଓ କିଛି ଅସାଧୁ ଅଫିସର। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପଡ଼ିଆରେ ମାଟି ପଡ଼ୁଛି ସେହି ପାଖରୁ ମଧ୍ୟ ମାଟି ଖୋଳାଯିବା ଫଳରେ ଏକ ବିରାଟ ପୋଖରୀ ତିଆରି ହେଲାଣି। ଏଠି ମାଟି ଖୋଳିବାକୁ କିଏ ଦେଲା ଅନୁମତି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ମେସିନ୍ ଦ୍ୱାରା କାହିଁକି କାମ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଜବ୍ କାର୍ଡଧାରୀମାନେ। ଯେଉଁମାନଙ୍କର ଜବ୍ କାର୍ଡ ଅଛି ସେମାନେ କାମ ପାଆନ୍ତୁ। ଦୁଇ ବର୍ଷ କରୋନା ପ୍ଲସ୍ ଏ ବର୍ଷ ଭୟଙ୍କର ମରୁଡ଼ି ପରେ ଲୋକମାନେ ଯେଉଁଭଳିଆ ଖାଇବାକୁ ପାଉନାହାନ୍ତି, ଯେଉଁଭଳିଆ ଲୋକମାନଙ୍କର ଦୁର୍ଦିନ ଅବସ୍ଥା, ଦାଦନ ଖଟିବାକୁ ଆଜ୍ଞା ବାହାରକୁ ଯାଉଛନ୍ତି ଲୋକ, ଏହି ସମୟରେ ଜଣେ ବ୍ୟକ୍ତିଗତ ହିସାବରେ କାମ କରିକି ବିଲ୍ କରିକି ଗଭର୍ଣ୍ଣମେଣ୍ଟରୁ ବିଲ୍ ହୋଇଯାଉଛି। ଆମେ ଚାହୁଁଛୁ ଆଜ୍ଞା ଲୋକମାନେ ପ୍ରକୃତ ହିତାଧିକାରୀମାନେ କାମ ପାଆନ୍ତୁ, ଖେଳ ପଡ଼ିଆ ହିସାବରେ ହେଉ। ପଞ୍ଚାୟତରେ ବହୁତ ଜବ୍ କାର୍ଡ ଅଛି ଲୋକଙ୍କର, କିନ୍ତୁ ମେସିନ୍ ଟ୍ରାକ୍ଟର ଦ୍ୱାରା କାମ ହେଉଛି। ଆମେ ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଆମ ଖେଳ ପଡ଼ିଆଟା ଯେମିତି ଖେଳ ପଡ଼ିଆ ହୁଏ ସେମିତି ହେଉ। ଯେଉଁମାନେ କରୁଛନ୍ତି ସେଥିପାଇଁ ଆମର ବିରୋଧୀ ବି ନାହିଁ, ଖେଳ ପଡ଼ିଆ କରନ୍ତୁ, କିନ୍ତୁ ସଠିକ ଭାବେ କାମ ହେବା ଦରକାର, ଆଉ ଠିକ୍ ଜିନିଷଟା ହିଁ ହେବା ଦରକାର। ଯେଉଁମାନେ କାମ କରିବା କଥା ସେମାନେ ହିଁ କାମ କରିବା ହିଁ ଦରକାର। କେବଳ କରଦା ପଞ୍ଚାୟତ ନୁହେଁ, ଏଠାରେ ଅନେକ ବ୍ଲକରେ ଏହି ସମାନ ପରିସ୍ଥିତି। ଦୁଇ ବର୍ଷ ହେଲା କରୋନା ମହାମାରୀ ଓ ମରୁଡ଼ି ଲୋକଙ୍କ ରୋଜଗାର ଛଡ଼ାଇ ନେଇଥିବା ବେଳେ ମନରେଗା ଯୋଜନାରେ ଲୋକମାନେ କାମ କରିବେ ବୋଲି ଭାବିଥିଲା ବେଳେ ରାତି ଅଧିଆ ମେସିନ୍ ଲଗାଇ କାମ କରିବା ଲୋକଙ୍କ ଚିନ୍ତା ବଢ଼ାଇଛି। ବାଧ୍ୟ ହୋଇ ଆଗାମୀ ଦିନରେ ନିଜର ପରିବାର ପ୍ରତିପୋଷଣ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ। ସେପଟେ କୋରେଇ ବିଡିଓ କହିଛନ୍ତି, ତଦନ୍ତ କରାଯାଇ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଆଜ୍ଞା ଚାହୁଁଛୁ ଏହାର ପ୍ରକୃତ ତଦନ୍ତ କରାଯାଉ ଏବଂ କେତେ ଟଙ୍କା କେଉଁଠୁ ଆସିଛି ଆମେ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ, ଏବଂ ଯାହା କାମ ଆସିଛି ଏନ୍ଏଚ୍ଏସ୍ କାମ ଆମେ ସମସ୍ତେ କରିବା ପାଇଁ ପ୍ରସ୍ତୁତ। ଏ ଗାଁରେ ସମସ୍ତେ ଜବ୍ କାର୍ଡଧାରୀମାନେ ଅଛନ୍ତି, ସେମାନେ କେମିତି କାମ ପାଇବେ ଏବଂ ଆତ୍ମନିର୍ଭରଶୀଳ ହେବେ। କାମରେ ଅନିୟମିତତା ହୋଇଛି ବୋଲି ଅଭିଯୋଗ ଆସିଛି, ହସ୍ତଗତ ହୋଇଛି, ସେ ବିଷୟରେ ତଦନ୍ତ କରାଯିବ ଏବଂ ଯାହା ସତ୍ୟାସତ୍ୟ ବାହାରିବ ସେଇ ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେବେ କେବେ ଏମାନଙ୍କ ଉପରେ ଆକ୍ସନ ନିଆଯାଉଛି ତାହାରି ଉପରେ ଆମ ନଜର। କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।